ମେ 2, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୟନ୍ତୀ। ଆସନ୍ତୁ ଜାଣିବା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବିଷୟରେ। ଭାରତର ଚାରିଟି ମଠକୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସ୍ଥାପନ କରିଥିଲେ। ଏହି ମଠ ଗୁଡ଼ିକ ଏମିତି ଇନଷ୍ଟିଟ୍ୟୁସନ ହୋଇଥାଏ, ଯେଉଁଥିରେ ଗୁରୁ ତା ଶିଷ୍ୟକୁ ଧର୍ମ ଓ ବେଦ ବିଷୟରେ ଜ୍ଞାନ ପ୍ରଦାନ କରିଥାନ୍ତି। ଏହି ମଠର ପ୍ରମୁଖଙ୍କୁ ଶଙ୍କରାଚାର୍ଯ୍ୟ କୁହାଯାଏ। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ବହି ମଠାମନାୟରେ ଶଙ୍କରାଚାର୍ଯ୍ୟର ଚୟନ କରିବାର ବିଧି ରହିଛି। ତାଙ୍କ ଅନୁସାରେ ଶଙ୍କରାଚାର୍ଯ୍ୟ ହେବା ପାଇଁ ସନ୍ନ୍ୟାସୀ ଓ ବ୍ରାହ୍ମଣ ହେବା ଦରକାର, ସାଂସ୍କ୍ରିଟ ସହିତ ବେଦ ପୁରାଣର ନଲେଜ ଥିବା ଦରକାର, ତା ସହିତ ଦଣ୍ଡୀ ସନ୍ନ୍ୟାସୀ ହେବା ଦରକାର। ଆଜିର ସମୟରେ ଚାରିଟି ମଠରେ ଚାରିଟି ଶଙ୍କରାଚାର୍ଯ୍ୟ ଅଛନ୍ତି। ଜ୍ୟୋତିର୍ମଠ ଉତ୍ତରାଖଣ୍ଡରେ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଶ୍ରୀ ଶୃଙ୍ଗେରୀ ମଠ କର୍ଣ୍ଣାଟକରେ ଶ୍ରୀ ଭାରତୀ ତୀର୍ଥ ରହିଛନ୍ତି, ଗୋବର୍ଦ୍ଧନ ମଠ ଓଡ଼ିଶାରେ ନିଶ୍ଚଳାନନ୍ଦ ସରସ୍ୱତୀ ରହିଛନ୍ତି, ଶାରଦା ମଠ ଗୁଜରାଟରେ ସ୍ୱାମୀ ସଦାନନ୍ଦ ସରସ୍ୱତୀ ରହିଛନ୍ତି। ଏହି ଚାରୋଟି ଶଙ୍କରାଚାର୍ଯ୍ୟ ୱେଲଫେୟାର, ଆଡମିନିଷ୍ଟ୍ରେସନ, ଫାଇନାନ୍ସ ବୁଝିବା ସହିତ ଏମାନେ ଭାରତ ସାରା ଯାତ୍ରା କରି ସନାତନ ଧର୍ମର ପ୍ରଚାର ଓ ପ୍ରସାର କରିଥାନ୍ତି ଓ ଧାର୍ମିକ ଡିବେଟରେ ମଧ୍ୟ ପାର୍ଟିସିପେଟ୍ କରିଥାନ୍ତି, ଯାହାଫଳରେ ଲୋକଙ୍କୁ ଧର୍ମର ମାର୍ଗ ଆଡ଼କୁ ନେଇ ଆସୁ ଏବଂ ପୁରାଣର ସଠିକ ଅର୍ଥ ଜଣାପଡ଼ୁ। ତା ସହ ସେମାନେ ତାଙ୍କ ଉତ୍ତରାଧିକାରୀକୁ ମଧ୍ୟ ଚୟନ କରିଥାନ୍ତି। ଯଦି ଏମାନେ ଏହା ନ କରିପାରନ୍ତି, ତାହେଲେ ଭାରତର ଧର୍ମ ମହାମଣ୍ଡଳ ନେକ୍ସଟ ଶଙ୍କରାଚାର୍ଯ୍ୟକୁ ଚୟନ କରିଥାନ୍ତି।